ଡିଷ୍ଟ୍ରିକ୍ଟ ଲିଗାଲ୍ ସର୍ଭିସ୍ ଅଥରିଟି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି ଜୁନିୟର କ୍ଲର୍କ ପୋଷ୍ଟ ପାଇଁ। କ'ଣ ରହିଛି ସେଥିରେ ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିବେ, ତାର ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଇନଫରମେସନ୍ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବଲଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଓଡ଼ିଶା ଜବଲଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଭିଡ଼ିଓରୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି ଡିଷ୍ଟ୍ରିକ୍ଟ ଲିଗାଲ୍ ସର୍ଭିସ୍ ଅଥରିଟି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଥିରେ କି ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ ଏବଂ ଉଭୟ ମହିଳା ପୁରୁଷ ମଧ୍ୟ ଏଥିରେ ଆବେଦନ କରିପାରିବେ। ଏବଂ ଯେଉଁ ପୋଷ୍ଟ ରହିଛି ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ରହିଛି ଆଡ଼ଭର୍ଟାଇଜମେଣ୍ଟ, ଯେଉଁଥିରେ କି ଗୋଟିଏ ଭ୍ୟାକେନ୍ସି ରହିଛି, ସେ ବି ୟୁ ଆର୍ ଅନ୍ରିଜର୍ଭ ରହିଛି ଗୋଟିଏ ଭ୍ୟାକେନ୍ସି, ଯେଉଁଥିରେ କି ଅଲ୍ କାଷ୍ଟର ପିଲା ଆବେଦନ କରିବେ, ଅର୍ଥାତ୍ ଏସ୍ ଟି ପିଲା ବି ଆବେଦନ କରିପାରିବେ, ଏସ୍ ସି ପିଲା ବି ଆବେଦନ କରିପାରିବେ, ଏସ୍ ସି ବି ସି ପିଲା ବି ଆବେଦନ କରିପାରିବେ, ଜେନେରାଲ୍ ପିଲା ବି ଏଥିରେ ଆବେଦନ କରିପାରିବେ। ଏଥିପାଇଁ ଦରମା ରହିବ ଆପଣଙ୍କର 8,880 ଟଙ୍କା ପର୍ ମନ୍ଥର ସାଲାରି ରହିବ, ଇଏ ଆପଣଙ୍କର ସ୍କେଲ୍ ପେ। ଏବଂ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ହୋଇଥିବା ଦରକାର, ମୋଷ୍ଟ ପାଷ୍ଟ ପ୍ଲସ୍ ଟୁ ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର, ଏନି ଷ୍ଟ୍ରିମ୍ ଆର୍ଟ ସାଇନ୍ସ କମର୍ସ ଯାହା ବି ହେଉ ଆପଣ ପ୍ଲସ୍ ଟୁ ପାସ୍ କରିଥିବେ, ତା ସହିତ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଅର୍ଥାତ୍ କମ୍ପ୍ୟୁଟରରେ ଆପଣ DCA କୋର୍ସ କରିଥିବେ ମିନିମମ୍ର, ଯେଉଁଟା 6 ମନ୍ଥ କୋର୍ସ ରହୁଛି DCA, DCAର ଆପଣଙ୍କର ସାର୍ଟିଫିକେଟ୍ ରହିଥିବା ଦରକାର, ତା କୋର୍ସ କରିଥିବା ଦରକାର, ଏବଂ 400 ୱାର୍ଡ ଇଂଲିଶରେ ଏବଂ 300 ୱାର୍ଡ ଓଡ଼ିଆରେ ଆପଣ ଟାଇପ୍ କରିପାରୁଥିବେ, 25 ମିନିଟ୍ରେ ଆପଣ ଟାଇପ୍ କରିପାରୁଥିବା ଦରକାର। ଏବଂ ଏଥିପାଇଁ ବୟସ ସୀମା କଥା ଯଦି କହିବି, ଆପଣଙ୍କର ମିନିମମ୍ ରହିବ 18 ବର୍ଷ, ମ୍ୟାକ୍ସିମମ୍ ରହିବ 32 ବର୍ଷ, 1/12/2018 ସୁଦ୍ଧା ଆପଣଙ୍କର ବୟସ ସୀମା 18-32 ବର୍ଷ ରହିବ। ଏବଂ ଏଜ୍ ରିଲାକ୍ସେସନ୍ ରହିବ, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇବେ। ଏବଂ ଏଥିପାଇଁ ଆପଣଙ୍କର ଏକ୍ଜାମିନେସନ୍ ଫି କଥା ଯଦି କହିବି, ଆପଣଙ୍କର 100 ଟଙ୍କା ରହିଛି, ଯେଉଁଟାକି ଟ୍ରେଜେରୀ ଚାଲାଣ କରିବେ। 100 ଟଙ୍କା କେଉଁମାନଙ୍କ ପାଇଁ ରହିଛି, ଜେନେରାଲ ଏସ୍ ସି ବି ସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ରହିଛି ଆପଣଙ୍କର ଟ୍ରେଜେରୀ ଚାଲାଣ କରିବେ। ଇଏ ରହୁଛି ଆପଣଙ୍କର ଆଡ୍ରେସ୍ 00070 ଅଦର ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ଏଇ ଆଡ୍ରେସ୍ରେ ଆପଣଙ୍କୁ 100 ଟଙ୍କାର ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। ଏବଂ ଏସ୍ ସି ଏସ୍ ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫି ନାହିଁ, ସେମାନଙ୍କ ପାଇଁ ରହିଛି 9 ଫି ଏକ୍ଜାମିନେସନ୍ ଫି ରହିଛି। ଏବଂ ଏହାର ଶେଷ ତାରିଖ କଥା ଯଦି କହିବି, 15/1/2019 ରହିଛି ଆବେଦନର ଶେଷ ତାରିଖ, ଏଇ ଡେଟ୍ ସୁଦ୍ଧା ଆପଣଙ୍କର ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆବେଦନ କରିପାରିବେ। ଆଡ୍ରେସ୍ ରହିବ ଅଫିସ୍ ଅଫ୍ ଦ ଚେୟାରମ୍ୟାନ୍ ଡିଷ୍ଟ୍ରିକ୍ଟ ଲିଗାଲ୍ ସର୍ଭିସ୍ ଅଥରିଟି ନବରଙ୍ଗପୁର, ଏହି ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଏବଂ ଏନ୍ଭେଲପ୍ ଉପରେ ଆପଣଙ୍କୁ ଏଇଟା ଲେଖିବାକୁ ପଡ଼ିବ, ଆପ୍ଲିକେସନ୍ ଫର୍ ଦ ପୋଷ୍ଟ ଅଫ୍ ଜୁନିୟର କ୍ଲର୍କ ଫର୍ DLSN ନବରଙ୍ଗପୁର, ଏଇଟାକୁ ଆପଣଙ୍କୁ ଆପ୍ଲିକେସନ୍ ଉପରେ ଲେଖିବାକୁ ପଡ଼ିବ ଏନ୍ଭେଲପ୍ ଉପରେ। ଏବଂ ଯେଉଁ ଏକ୍ଜାମିନେସନ୍ ଡିଟେଲ୍ସ ରହିଛି ଦେଖିପାରୁଥିବେ, ପାର୍ଟ ୱାନ୍ ପାର୍ଟ ଟୁ ଦୁଇଟା ରହିଛି ଆପଣଙ୍କର। ଇଂଲିଶ ରହିଛି ପାର୍ଟ ୱାନ୍ରେ ଯେଉଁଟାକି 40 ମାର୍କ ରହିବ, ଆରିଥମେଟିକ୍ ରହିଛି 30 ମାର୍କ, ଜେନେରାଲ ନଲେଜ୍ ରହିଛି 30 ମାର୍କ, କମ୍ପ୍ୟୁଟର ପ୍ରାକ୍ଟିକାଲ ରହିବ ଆପଣଙ୍କର 50 ମାର୍କ, କମ୍ପ୍ୟୁଟର ଟାଇପିଂ ଟେଷ୍ଟ ଆପଣଙ୍କର 50 ମାର୍କ, ଏବଂ ପାର୍ଟ ଟୁରେ ରହିଛି ଆପଣଙ୍କର ଭାଇବା ବୟସରେ 50 ମାର୍କ। ଏଥିପାଇଁ ଆପଣ 3 ଘଣ୍ଟା ସମୟ ପାଇବେ ପାର୍ଟ ୱାନ୍ ପାଇଁ, ଏବଂ ୟା ପାଇଁ ଭାଇବା ବୟସ ପାଇଁ କୌଣସି ଟାଇମ୍ ସେମାନେ ଫିକ୍ସ କରିନାହାନ୍ତି, ଯାହା ଯେତିକି ସମୟ ଲାଗିବ। ଏବଂ ଡିଟେଲ୍ ସିଲାବସ୍ ମଧ୍ୟ ଦେଇଛି, ଯାହାର ଲିଙ୍କ ଆମେ PDF ମଧ୍ୟ ଲିଙ୍କ ଡେସ୍କ୍ରିପ୍ସନ୍ରେ ଦେଇଦେବୁ, ଆପଣ ସେଇଥିରୁ PDF ମଧ୍ୟ ସିଲାବସ୍ ପାଇପାରିବେ ଡିଟେଲ୍ସ। ଏବଂ ଆପଣଙ୍କୁ ଡକୁମେଣ୍ଟ କ'ଣ କ'ଣ ଦେବାକୁ ପଡ଼ିବ, ଦେଖନ୍ତୁ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଅର୍ଥାତ 10th+2 ଯାହା ବି ଅଛି ସବୁ ସାର୍ଟିଫିକେଟ୍ ଦେବେ, ଏବଂ ସେଲ୍ଫ ଆଟେଷ୍ଟେଡ୍ ଡିପ୍ଲୋମା ସାର୍ଟିଫିକେଟ୍ ଅର୍ଥାତ କମ୍ପ୍ୟୁଟର ଆପ୍ଲିକେସନ୍ ସାର୍ଟିଫିକେଟ୍ DCAର ଦେବାକୁ ପଡ଼ିବ, ଏବଂ ଆପଣଙ୍କୁ +2 ଆଉ 10th+ର ମାର୍କସିଟ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ରହୁଛି ଆପଣଙ୍କର ଟ୍ରେଜେରୀ ଚାଲାଣ ଯେଉଁମାନଙ୍କ ପାଇଁ ରହିଛି 100 ଟଙ୍କା, ଜେନେରାଲ SCBC OBC ପିଲାମାନଙ୍କ ପାଇଁ ସେଟା ଦେବାକୁ ପଡ଼ିବ, ଏବଂ 2 ଫଟୋ ଦେବେ, ରିସେଣ୍ଟ ସାଇଜ୍ର ଫଟୋ ଲଗେଇବେ, ଏବଂ 2 ସେଲ୍ଫ ଆଡ୍ରେସ୍ ଏନ୍ଭେଲପ୍, 2 ସେଲ୍ଫ ଆଡ୍ରେସ୍ ଏନ୍ଭେଲପ୍ ଆଣିବେ, ଯେଉଁଟାକି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କ ନିଜ ନାମ ଏବଂ ଆଡ୍ରେସ୍ ଦେବେ, ଏବଂ ସେଥିରେ କଲ୍ ଲେଟର୍ ପାଇଁ ରେଜିଷ୍ଟର ପୋଷ୍ଟ ପାଇଁ ଆପଣଙ୍କ ପୋଷ୍ଟେଜ୍ ଷ୍ଟାମ୍ପ ଆପଣଙ୍କୁ ପ୍ରପର୍ଲି ଲଗାଇବାକୁ ପଡ଼ିବ। ଅର୍ଥାତ୍ ଏଇଟା ଆପଣ ପୋଷ୍ଟ ଅଫିସରେ ପଚାରି ପାରିବେ, ନବରଙ୍ଗପୁରରୁ ଏଠି ଆସିବା ପାଇଁ ରେଜିଷ୍ଟର ପୋଷ୍ଟରେ ଆପଣଙ୍କୁ କେତେ ଟଙ୍କା ଲଗାଇବାକୁ ପଡ଼ିବ, ଅର୍ଥାତ୍ ଆପଣ ମିନିମମ୍ ବୋଧେ 15 ଟଙ୍କାର ଷ୍ଟାମ୍ପ ଲଗାଇବାକୁ ପଡ଼ିବ, ପ୍ରତ୍ୟେକ ଏନ୍ଭେଲପ୍ରେ 2 15-30 ଲଗାଇବେ, ଏବଂ ଗୋଟେ ଡିକ୍ଲାରେସନ୍ ଦେବେ ମେରିଟାଲ ଷ୍ଟାଟସ୍ ସହିଂ, ଯେଉଁମାନେ ମ୍ୟାରେଡ୍ ଅଛନ୍ତି, ଯେଉଁମାନେ ଅନ୍ମ୍ୟାରେଡ୍ ସେମାନଙ୍କ ପାଇଁ ଏଇଟା ନାହିଁ, ଯେଉଁମାନେ ମ୍ୟାରେଡ୍ ଅଛନ୍ତି ସେମାନେ ଗୋଟେ ୱାନ୍ ସ୍ପାଉସ୍ ଲିଭିଂ ବୋଲି ସେମାନେ ଗୋଟେ ଅଣ୍ଡରଟେକିଂ ଅର୍ଥାତ ଡିକ୍ଲାରେସନ୍ ଗୋଟେ ଦେବେ, ଏବଂ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ମେଡ଼ିକାଲ ସାର୍ଟିଫିକେଟ୍ ଫିଜିକାଲ ଡିଜାବିଲିଟି ମାନଙ୍କ ପାଇଁ ରହିଛି, ଯେଉଁମାନେ PH ପିଲା
ଏବଂ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ଯେଉଁଟା ଦୁଇ ଜଣ ଗେଜେଟେଡ଼୍ ଅଫିସରଙ୍କଠୁ ଆଣିବେ କିମ୍ବା ସରପଞ୍ଚଠୁ ବି ଆଣିପାରିବେ ଆପଣ, ଗୋଟିଏ ଗେଜେଟେଡ଼୍ ଅଫିସର ଏବଂ ଅନ୍ୟଟି ସରପଞ୍ଚଠୁ ଆଣିପାରିବେ। ଟୋଟାଲ୍ ଉପରେ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ ଏବଂ ଇଏ ରହିବ ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମାଟ୍, ୟାକୁ ଆପଣଙ୍କୁ ଫିଲ୍ଅପ୍ କରିକି ଡିଟେଲ୍ ସେଣ୍ଡ କରିବାକୁ ପଡ଼ିବ। ଏଇ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ଭିଡ଼ିଓଟିକୁ ସେୟାର କରିବେ ଏବଂ ଓଡ଼ିଶା ଜବଲଡ଼ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି କିଛି ଅପଡ଼େଟ୍ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।